आसिकी ग्राउंड रे पहुंची एवं चांकुटा गाँव माँ मौसी मैंने कौठू पानी नौकरी आप देखु आज्ञा ये कष्ट लगुच आज्ञा गोटे ओडिया हिसाब रे मत कष्ट लगुच्छी ये देखु चुआ खोलिकी ये माँ मैंने केमी पानी नौ देखु देखु आज्ञा देखु आज्ञा सबुदिन सबुदिन हाँ सबुदिन पानी ना भोकर रहू ना मरू आज्ञा कह नौ कष्ट नौ ଆମେ କ୍ୟାଁ କରୁ ଆଉ କ୍ୟାଁ ଚାଉଳ ଭାତ ଖାଉ କି କହୁନା ଚାଉଳ ଭାତ ଖାଉ ତ ନଉଛୁ ଆଜ୍ଞା ଭାସି ପଳାଉଛୁ ହେଲେ ହାଣ୍ଡି ମାଣ୍ଡିଆ ଭାସି ପଳାଉଛି ହାଣ୍ଡି ମାଣ୍ଡିଆ ମିଳିଲାନି କି ଚାଉଳ ମିଳିଲାନି କି ଘର ନାହିଁ କି କାଳିଆ ଯୋଜନା ନାହିଁ ଆଜ୍ଞା ଗୁଡି ବାଡେଇ ବାଡେଇ ଆଉଛୁ ତମ ଆଖିରେ ତମେ ଦେଖ ପାଞ୍ଚ ଥର ଆପଣ ମୁଖ୍ୟମନ୍ତ୍ରୀ କରିଲେ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛି ଏକା ତାଙ୍କ ପାଇଁ ଆମ ପାଇଁ ନାହିଁ ଆମ ମୁଖ୍ୟମନ୍ତ୍ରୀ ହେଇଛି ଆମ ବି ନାହିଁ ନାଇଁ ନାଇଁ ଗରିବ ପାଇଁ ନାହିଁ ଧନୀ ପାଇଁ ସେ ହେଇଛି ଆମ ପଞ୍ଚାରେ ଭାତ ଅଛି ତାଇଁରେ ଭାତ ଅଜଡ଼ା ହଉଛି ଖାଲି ଖଲିରେ ଆଜ୍ଞା ଭାତ ଦେବାର ନାହିଁ ଥାଳି ଧରିକିରି ଆମେ ଭିକ ମାଗିକିରି କୁଟୁମ୍ବ ପୋଷୁଛୁ ଭୋଟ ଦେବାର ମିଛ ନାହିଁ ନା ଭୋଟ ଦେବାର ମିଛ ନାହିଁ ଆମେ ଭୋଟ ଦେବାର ଦଉଛୁ ଭୋଟ ଦଉଛୁ ଆର ବର୍ଷକୁ ଆଜ୍ଞା ଦେବେ ଆର ବର୍ଷ ହେଇକିରି ତାଇଁ ଆର ବର୍ଷ ପାଞ୍ଚ ବର୍ଷ ଭୋଗି ଗଲେଣି କଣ ଦଉଛନ୍ତି ଆମକୁ ଆଉ ସେ କହୁଛନ୍ତି ମହିଳାଙ୍କୁ ସଶକ୍ତ କରିଛି ଆଜ୍ଞା ତମ ଆଖିରେ ତମେ ଦେଖୁଛ ଦେଖ ତମ ଆଖି ତ ଆଜ୍ଞା ଦେଖିଲା ଇଏ ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଆଜ୍ଞା ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ତାଙ୍କ ଜିଲ୍ଲାରେ ଇଏ ମା ଭଉଣୀ ମାନେ କେତେ କଷ୍ଟ ଇଏ ମା କୁ ସମ୍ମାନ ଆଜ୍ଞା ଇଏ ମାଆକୁ ସମ୍ମାନ କହିଲା ବେଳକୁ କଷ୍ଟ ଲାଗୁଛି ଏଠି ଯୋଉମାନେ ଆମେ ଆସିଛୁ ଆମେ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ଏମିତି ଚୁଆରୁ ନଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଖରାଦିନେ ଯେ ଆଣିଲୁ ଯେତେବେଳେ ପାଣି ବୁଡ଼ାଣି ହେଲେ କୁଆଡେ ଭାସି ପଳାଉଥିଲେ ହାଣ୍ଡି ମାଠିଆ ଭାସି ପଳାଉଛି ପାଣି ବୁଡ଼ାଉଛୁ ପୁଣି କେତେ ଅଛନ୍ତି ସେ ସାମ୍ନାରେ ଗୁଳି ପାଣି ନେଇକି ଯାଉଛନ୍ତି ଆଉ ଏମିତି ଯିଏ ବୟସ୍କ ଯାହା ପାଖରେ କିଛି ବଳ ଅଛି ସିଏ ତ ଠିକ୍ ସେ ପାଣି ନେଇକି ଯାଉଛନ୍ତି ଆଉ ଯୋଉ ଏମିତି ମା ମାନେ ବୁଢ଼ୀ ମା ମାନେ ଆସନ୍ତି ସେମାନେ ଭାସି ବି ଯାଉଛନ୍ତି ଯୋଉଟାକି ଅସୁବିଧା ଇଆଡ଼ୁ ଆଇବ ନଦିଆଡ଼ୁ ଆଇବ ପାଣି ଆଇଲେ ବୁଡ଼େଇକି ହେଲେ ହାଣ୍ଡି ମାଠିଆ ଭାସି ପଳାଉଛି ନକଲେ ଭାସି ଶୁଣି ପିଲାମାନେ ବୋଉ ମାନେ ଏଠି ପାଣି ଖାଇବେ କିଏ ବଣକୁ ବଣକୁ ଆସିପାରିବେ ଆମେ ଆଇବାକୁ ଡରୁଛୁ କିଛି ମିଳୁନି ଆମେ ଦେଖି ହେଲା ଖାଲି ଭୋଟ ଦେବାର ଦଉଛୁ ଆଉ ଆମେ ଦେଖି କିଛି ମିଳିବାର ନାହିଁ ଏଇଟା ଆମେ ଦେଖି କିଛି ମିଳିବା ପାଇଁ ନାହିଁ ଚାଉଳ ନାହିଁ ପଇସା ନାହିଁ ଭତ୍ତ ଟଙ୍କା ନାହିଁ ଭତ୍ତ ଟଙ୍କା ମିଳୁଥିଲା ଆଜ୍ଞା ଆମକୁ ସେଟା କାଟି ଦେଇଛି ଚାଉଳ ମିଳିବା ପାଇଁ ନାହିଁ ପଇସା କେତେ ଥର ନକୁତିକି ମିଳିଲାନି ଆଜ୍ଞା ଆମେ ଟିକେ ଟଙ୍କା ଟି ମିଳିବାର ନାହିଁ ଭତ୍ତ ଟଙ୍କା କାଟି ଦେଲେ ଝିଅ ମାନେ ମଧ୍ୟ ଗଲେ ଚେନ୍ନାଇ ଗଲେ ହଁ ଚେନ୍ନାଇ ଗଲେ ମର୍ଚ୍ଚ ଫ୍ୟାକ୍ଟ୍ରି ଗଲେ ଯାର ଝିଅ ମାନେ ମଧ୍ୟ ଗଲେ କଣ କରୁ ଅନାଥ ପିଲା ଏବେ ମୁଁ ଦିଟା ରଖିଛି ଆଜ୍ଞା କୁଆଡେ ନେବି ଯିବେ ନା ନାହିଁ ଯାଉଥିଲେ ଯାଉଛନ୍ତି ଫେରି କିଏ ରହୁନାହାନ୍ତି ଆଉ କଣ ଆମେ ଟିକେ ଦେବେ ତାଙ୍କେ କଣ ଆମେ ଟିକେ ନେବେ ଆମେ କିଛି ବୁଝିପାରୁନୁ ଆଜ୍ଞା ଶୁଣନ୍ତୁ ଦାଦନ ପାଇଁ ଯାଇଥିଲି ଏବେ ଦଶ ଦିନ ହେଲା ଆସିଛି ଭୋଟ ଟାଇମ୍ ହଁ ଆଜ୍ଞା ଏବେ ଦଶ ଦିନ ହେଲା ଆସିଲି ଭୋଟ ଟାଇମ୍ ମା ମାନଙ୍କୁ କହିବି ପାଣି ଅସୁବିଧାଟା ଯୋଉଟାକି କିଏ କହିବେ କି ନ କହିବେ ଯୋଉଟାକି ଆମେ ଭାଇ ଭାଇର ସବୁ କଥାବାର୍ତ୍ତା ହେଇକି ପାଣ୍ଡିଆନ ବାବୁ ଆପଣ ବୁଲି ବୁଲି ପ୍ରଚାର କରୁଛନ୍ତି ନା ଯଦି ଦମ ଅଛି ଆପଣଙ୍କର ଯଦି ସସାହସ ଅଛି ଏ ମାଉସୀ ମାନଙ୍କ ସାମ୍ନାକୁ ଆସନ୍ତୁ କୁହନ୍ତୁ ଯେ ମୁଁ ଏତିକି ଦିନରେ ପାଣି ଦେବି ବାଙ୍କି ଭଳି ଆପଣ ଠକିବେନି ଆସିକି ୟାଙ୍କ ଆଖିରେ ଆଖି ମିଶେଇକି ପ୍ରତିଶ୍ରୁତି ଦେଇକି ଯାଆନ୍ତୁ ତାହେଲେ ମାନିବେ ନହେଲେ ଆପଣ ଡରୁଆ ପାଣ୍ଡିଆନ ବାବୁ ଆପଣ ଡରୁଆ ମୁଖ୍ୟମନ୍ତ୍ରୀ ଏ ରାଜ୍ୟର ଯିଏ ଲୋକଙ୍କୁ ସାମ୍ନା କରିବା ପାଇଁ ଡରୁଛନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।